ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣଙ୍କୁ ଜଣାଅଛି ଯେ ଜୁନିୟର ଟିଚରରୁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଏଇ ମନ୍ଥର ଲାଷ୍ଟ ୱିକ୍ରେ କିମ୍ବା ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ଆପଣମାନେ କରିବେ, ଏବଂ ଅନଲାଇନ୍ ପରୀକ୍ଷା ଆପଣଙ୍କର ହେବ ଯାହାକି ଅକ୍ଟୋବର ଲାଷ୍ଟ ୱିକ୍ କିମ୍ବା ନଭେମ୍ବର ଆପଣଙ୍କର ଫାର୍ଷ୍ଟ ୱିକ୍ରେ ହେବ। କିନ୍ତୁ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ରିଜର୍ଭେସନ୍ ସମ୍ପର୍କରେ, କାହିଁକିନା ଏଇଟା ଜାଣିବା ଆପଣଙ୍କର ବହୁତ ହି ଜରୁରୀ ଅଟେ। ତ ଗୋଟିଏ ମାତ୍ର ଅନୁରୋଧ ଆପଣଙ୍କୁ ରହିବ, ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ବି ଭୁଲିବେନି, ଯଦ୍ୱାରା କି ସମସ୍ତେ ଉପକୃତ ହେଇପାରିବେ ଆଉ ରିଜର୍ଭେସନ୍କୁ ବୁଝିପାରିବେ ଭଲସେ, ଆଉ ଏକର୍ଡ଼ିଂ ଟୁ ଦେଟ୍ ସେମାନେ ପ୍ରିପାରେସନ୍ କରିବେ। ଠିକ୍ ଅଛି, ଆଉ ଆପଣମାନେ ଯେମିତି ଜାଣିଥିବେ ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ତ ମୁଁ ଭିଡ଼ିଓ ଅଲରେଡ଼ି ବନେଇଛି, ଆଉ କାଇଣ୍ଡଲି ଆପଣମାନେ ଟିକେ ରିଟ୍ୱିଟ୍ ବି କରନ୍ତୁ, ଆଉ ଟ୍ରାଏ କରନ୍ତୁ ଯଦି ମନ୍ଡେ ପସିବୁଲ୍ ହେବ, ମନ୍ଡେ ଦିନ ଯାଆନ୍ତୁ, ଯୋଉଦ୍ୱାରା କି ଆପଣଙ୍କର ଷ୍ଟେଟ୍ କ୍ୟାଡର୍ ଯଦି ହେଇଗଲା ବହୁତ ହି ଭଲ ଆପଣଙ୍କ ପାଇଁ। ନହେଲେ ଏହା ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କୁ ଆଉ ଥରେ ବୁଝେଇ ଦେବି, ଭଲସେ ବୁଝନ୍ତୁ, କିନ୍ତୁ ରିଟ୍ୱିଟ୍ ଆପଣମାନେ କରନ୍ତୁ ଆଉ ଓଟିଇଟି ପାଇଁ ମଧ୍ୟ କରନ୍ତୁ। ଆପଣ ଦେଖିବେ ରିଜର୍ଭେସନ୍ କ୍ୟାଟେଗୋରି ଅଣ୍ଡରରେ 7.3ରେ ଗୋଟେ ପଏଣ୍ଟ ଲେଖାହେଇଛି, କ'ଣ ଲେଖାହେଇଛି, କ୍ୟାଣ୍ଡିଡେଟ୍ସ ଅଣ୍ଡର ରିଜର୍ଭ କ୍ୟାଟେଗୋରି ଏଭେଲିଂ ରିଲାକ୍ସେସନ୍ ଅଫ୍ ଏଜ୍ ଅର୍ କ୍ୱାଲିଫାଇଂ ମାର୍କସ୍ ସେଲ୍ ବି କନ୍ସିଡ଼ର୍ଡ ଅଣ୍ଡର ଦେୟାର ସୋସିଆଲ୍ କ୍ୟାଟେଗୋରି ଓନ୍ଲି। ଏଇଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ, ବୁଝିବା ପାଇଁ ପଡ଼ିବ। ଦେଖନ୍ତୁ ଆମେ ନର୍ମାଲି କ'ଣ ଜାଣିଛେ ନା, ସିଲେକ୍ସନ୍ ଯେଉଁ ଭେକେନ୍ସି ଆପଣଙ୍କର ଆସିବ କେମିତି ଆସିବ, ST ଆସିବ, SC ଆସିବ, SCBC ଆପଣଙ୍କର ଆସିବ, ଆଉ UR ଆସିବ, ତା ସହିତ PWD ଏକ୍ସ ସର୍ଭିସମ୍ୟାନ୍ ବଗେରା ବଗେରା ତ ଆସିବ। ଏବେ ଦେଖନ୍ତୁ ନର୍ମାଲି କ'ଣ ହୁଏ ନା, ଜେନେରାଲ ବୋଲି ଆପଣଙ୍କର ପୃଥିବୀରେ କେହି ନାହାନ୍ତି। ଜେନେରାଲର ଅର୍ଥ ହେଉଛି କ'ଣ, ଯାହାର ଅଧିକ ସ୍କୋର ଆପଣଙ୍କର ରୁହେ ସିଏ ଆପଣଙ୍କର ଜେନେରାଲରେ ଆପଣଙ୍କର ପାଇବ। ତା ମାନେ କ'ଣ, ଗୋଟେ ST ପିଲା ବି ଆପଣଙ୍କର ଜେନେରାଲରେ ପାଇବ, SC ପିଲା ବି ଆପଣଙ୍କର ଜେନେରାଲରେ ପାଇବ, SCBC ପିଲା ବି ଆପଣଙ୍କର ଜେନେରାଲରେ ପାଇବ। ଠିକ୍ ଅଛି, କିନ୍ତୁ ୟା ମାନେ ନୁହେଁ ଯେ ଆପଣ ଆପ୍ଲାଏ କଲା ସମୟରେ UR ପକେଇବେ। ଯେଉଁମାନେ ଏହିସବୁ କ୍ୟାଟେଗୋରିରେ ଅଟନ୍ତି ସେମାନେ ତାଙ୍କୁ କ୍ୟାଟେଗୋରିରେ ପକେଇବେ। ଏବେ ଦେଖନ୍ତୁ କଣ୍ଡିସନ୍ କ'ଣ, ମୁଁ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ବୁଝାଉଛି, ଯେଉଁଦ୍ୱାରା କି ବୁଝିବାରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ଧରାଯାଉ ଆପଣଙ୍କର 150 ମାର୍କର ପରୀକ୍ଷା ହେଲା, ଏବେ ଆପଣ ବହୁତ ଅଧିକ ସ୍କୋର କଲେ, ଆପଣ ଗୋଟେ ST ପିଲା କିମ୍ବା ଆପଣ SC ପିଲା କିମ୍ବା SCBC ପିଲା, ଆପଣ ବହୁତ ଅଧିକ ସ୍କୋର କଲେ, 120 ପାଖାପାଖି କଲେ, ତ ଆପଣଙ୍କୁ ଏସ୍ଟି ଏସ୍ସି SCBC କୋଟାରେ ଆପଣଙ୍କୁ ମିଳିବନି, ଆପଣ ଡାଇରେକ୍ଟଲି ଜେନେରାଲ କୋଟାରେ ପାଇଯିବେ। କାହିଁକି, କାହିଁକିନା ଆପଣଙ୍କର ଅଧିକ ସ୍କୋର ଅଛି, ତେଣୁକରି ଆପଣ ଜେନେରାଲ କୋଟାରେ ପାଇଲେ। ବଟ୍ ଯଦି ଆପଣଙ୍କର କମ୍ ସ୍କୋର ଅଛି, ମାନେ ଧରାଯାଉ ଏସ୍ଟି SC କୋଟାରେ ପାଉଛନ୍ତି, ଦେନ୍ ଆପଣ ନିଜ କୋଟାରେ ପାଇବେ, ଯଦି ଅଧିକ ସ୍କୋର ରଖିଲେ ଦେନ୍ ଜେନେରାଲ କୋଟାରେ ଆପଣ ପାଇବେ। ଏଇଟା ପୂର୍ବରୁ ହେଉଥିଲା, କିନ୍ତୁ ଏଇ ବର୍ଷ ଆପଣଙ୍କର ଗୋଟେ କଣ୍ଡିସନ୍ ଲଗେଇଛନ୍ତି। ଦେଖନ୍ତୁ କ'ଣ କ'ଣ କହିଛନ୍ତି, ମାନେ ତାଙ୍କର ନୂଆ ନୂଆ ଏତେ ଆଇଡ଼ିଆ ତାଙ୍କର, ଦେଖନ୍ତୁ ହେଲା, କ୍ୟାଣ୍ଡିଡେଟ୍ସ ଅଣ୍ଡର ରିଜର୍ଭ କ୍ୟାଟେଗୋରି ଏଭେଲିଂ ଟୁ ରିଲାକ୍ସେସନ୍ ଅଫ୍ ଏଜ୍ ଅର୍ କ୍ୱାଲିଫାଇଂ ମାର୍କ ସେଲ୍ ବି କନ୍ସିଡ଼ର୍ଡ ଅଣ୍ଡର ସୋସିଆଲ୍ କ୍ୟାଟେଗୋରି ଓନ୍ଲି। ଏହା ମାନେ କ'ଣ, ଯଦି ଆପଣଙ୍କର ବୟସ ଅଧିକ ହେଉଛି, ଆପଣ ରିଲାକ୍ସେସନ୍ ନେଉଛନ୍ତି, ତା ମାନେ କ'ଣ, ଦେଖନ୍ତୁ ଆମେ ଜାଣିଛେ ଆମର ବୟସ କେତେ, 18ରୁ 38 ବର୍ଷ, ଏଇଟା ଯଦି ଆପଣଙ୍କର ବୟସ ଏତିକି ଭିତରେ, ଠିକ୍ ଅଛି, ଦେନ୍ ନୋ ପ୍ରୋବ୍ଲେମ୍, ଆପଣ ଜେନେରାଲ କୋଟାରେ ବି ଆପଣଙ୍କର ସିଲେକ୍ସନ୍ ପାଇବେ। ବଟ୍ ଯଦି ଆପଣଙ୍କର ବୟସ ଅଧିକ ହେଇଯାଇଛି, ଆପଣ ରିଲାକ୍ସେସନ୍ ନେଉଛନ୍ତି, ମାନେ 38 ବର୍ଷରୁ ଅଧିକ, ଦେନ୍ ଆଉ ଆପଣଙ୍କୁ ଜେନେରାଲ କୋଟାରେ ମିଳିବନି, ଆପଣ କେବଳ ନିଜ କୋଟାରେ ପାଇବେ, ଏସ୍ଟି ଏସ୍ସି କିମ୍ବା SCBC କୋଟାରେ ହିଁ ପାଇବେ। ନମ୍ବର 1 କଣ୍ଡିସନ୍। ନମ୍ବର 2 କଣ୍ଡିସନ୍ ପୁଣି ସେ କ'ଣ କହୁଛନ୍ତି, ଦେଖନ୍ତୁ, ଯେ କ୍ୱାଲିଫାଇଂ ମାର୍କରେ ମଧ୍ୟ, କ୍ୱାଲିଫାଇଂ ମାର୍କ ମାନେ କ'ଣ, ଆପଣ ଜାଣିଛନ୍ତି ଯେଉଁ ଆମର ଯେଉଁ ମିନିମମ୍ କ୍ୱାଲିଫିକେସନ୍ରେ କ'ଣ କୁହାଯାଇଛି, ଯେ ଜେନେରାଲ ପିଲାମାନେ +2ରେ ମିନିମମ୍ 50% ମାର୍କ ରଖିଥିବେ। ଏବେ ଯଦି ଆପଣଙ୍କର +2ରେ ମାର୍କ 50% ଅଛି, ନୋ ପ୍ରୋବ୍ଲେମ୍, ଆପଣ ଜେନେରାଲ କୋଟା ପାଇଁ ଏଲିଜିବୁଲ। ମାନେ ଗୋଟେ ଏସ୍ଟି ପିଲା, ଏସ୍ସି ପିଲା ଆଉ SCBC ପିଲା ହେଇକି ଯଦି ଆପଣ 50% ରଖିଛନ୍ତି ଆଉ ଏଜ୍ ରିଲାକ୍ସେସନ୍ ନେଉନାହାନ୍ତି, ମାନେ 18 ବର୍ଷରୁ 38 ବର୍ଷ ଭିତରେ ଆପଣଙ୍କର ବୟସ ଅଛି, ତାହେଲେ ଆପଣ
जेनराल भी आपण पाई नो प्रॉब्लम बुझीगले। बट जदि आपण को 50% रु स्कोर कम अच्छी आउ आपण माने आपण को बयस 38 वर्ष रु माने जोटा हेले भी 50% रु जदि आपण को प्लस टू रे कम मार्क अच्छी ना ताले आपण आउ जेनराल कोटा रे पाइबेनि, जेनराल कोटा रे आपण को होबोनि। काहीकि देखंतु लेखा हेइछि परा एटे आपण को लेखा हेइछि एटा एटा लेखा हेइछि तेणुकरी आपणकर हेबनि। तेणुकरी बेनिफिट्स आपणकर सेही पिला माने अधिक पाइबे जो मानकर कि प्लस टू रे आपणकर 50% रु अधिक सी जिए हो एसटी पिला हो कि एससी पिला हो कि एससीबीसी पिला हो जदि तार 50% रु अधिक अछि आउ से 18 रु 38 वर्ष भितरे अछि ताहले से आपणकर जनरल कोटा रे आपणकर पाइ जिवो माने अधिक स्कोर रखिले। जदि कम स्कोर रखे त निजो कोटा रे पाइबो नो प्रॉब्लम बट सी आपणकर यूआर सीट को नहीं पार किंतु जदि आपणकर जोटा हेले जदि आपणकर 50% रु कम मार्क अच्छी माने जोटा आमर एस टी एस सी एस सी बी सी पिलांकर मिनिमम मार्क जदि आपण सेइटा को नौछंती हेला 50% रु कम अच्छी आपणकर मार्क प्लस टू रे टेन्थ रे किछि नै प्लस टू रे आउ आपणकर बयस किंबा किंबा और 38 वर्ष रु अधिक होउछि आपणकर बयस देन आपण यूआर सीट को आउ नहीं पारे ना यूआर सीट को आपण आउ नहीं पारे ना। ठीक अच्छे बुझीगले बहुत डेंजर आपणकर आईडिया ठीक अच्छे किसी असुविधा नहीं थे बट पूर्वर एमतीका रूल रेगुलेसन किसी नाला जार अधिक स्कोर सी यूआर कोटा पाता एवं नुआ रूल आपणकर ठीक अच्छे बुझीगले ना। कैंडिडेट्स अंडर रिजर्व कैटेगरी एवेलिंग रिलैक्सेशन ऑफ एज आपण जदि एज अधिक हो जाए किंबा आपणकर क्वालिफाइंग मार्क माने से जो आपणकर 50% रु कम मार्क अच्छी नॉर्मली एस टी एस सी एस सी बी सी पिलांकर 45% दरकार जदि आपणकर सेथिरे अच्छी देन आपण खाली से कैटेगरी ही पाई पारिबे एस टी एस सी एस सी बी सी रे ही पाइबे। बट जदि आपणकर प्लस टू रे 50% रु अधिक अच्छी आउ 18 रु 38 वर्ष भितरे आपणकर बयस अच्छी ताले आपण यूआर सीट मध्ये पाइबे केते बेले जदि भलो स्कोर रखिबे ना तो आप जनरल कोटा रे पाई जिबे किसी असुविधा ना जदि कम स्कोर रही है तेने एस टी एस सी एस सी बी सी कोटा रे पाइबे। ठीक अच्छे आशा करी आपणकर डाउट को मुझ क्लीयर करी पारी। थैंक यू। जय जगन्नाथ। धन्यवाद। थैंक यू। जय जगन्नाथ।